तीन महानगर निगम पर बीजेडी मेयर प्रार्थी घोषणा कर भुवनेश्वर पर सुलोचना दास कटक सुभाष सिंह और ब्रह्मपुर संघमित्रा दलाई नाम घोषित हो सुलोचना दास भुवनेश्वर महानगर निगम पर बीजेडी मेयर प्रार्थी हवा एक प्रकार स्पष्ट सूचना योग्य जे गत साधारण निर्वाचन पूर्व सुलोचना दास कांग्रेस छाड़ बीजेडी जोग देते एणे बीएमसी मेयर प्रार्थी को नहीं तीन राजनैतिक दल भितर छक्का पंछा चलता बेले कांग्रेस गतकाली मेयर प्रार्थी नाम घोषणा कर मधुस्मिता आचार्य को भुवनेश्वर मेयर प्रार्थी कांग्रेस प्रकृतरे मुझे बहुत खुशी आजको गर्व और गौरवान्वित मन कर गुरु दायित्व कटक नुआ रूप से गढ़ी तुलाई माननीय मुख्यमंत्री नवीन पट्टनायक गोटे बड़ प्राइज जारी करते आज दिन में 10,000 कोटी टकर प्रोजेक्ट कटक चली नुआ रूप से क्या अग्रसर कमी हो पारे से भाई मुझे किसी ये काम को आगे नहीं पारि से विश्वास वर्षा मोदी रखते तेणुक यहाँ हूँ बड़ गुरुत्वपूर्ण दायित्व जो भी बढ़ी जो भी आज एत बड़ हो पाठ पढ़ी लड़ी संघर्ष कर सब परिचय पाई से मटर काम जो करें आठ गौरव मोबाइल कौन थी पारे यहाँ माननीय मुख्यमंत्री अनुभव कर मत गुरु दायित्व देते ए बाबद अधिक सूचना पाई आम सहित कटक रिपोर्टर विश्वजित दास जोड़ी रही विश्वजित वर्तमान कटक्रु सुभाष सिंह नाम को घोषणा कर प्रार्थी कर दायित्व मिलला कौन रणनीति र देखो कांग्रेस पर सुभाष सिंह को बीजेडी दल प्रार्थी घोषणा कर मेयर प्रार्थी एवं आपण जानते चलित थर मेयर पद पर सीधा सड़क निर्वाचन हो तेणु गोटे चैलेंज समस्त मेयर प्रार्थी मानी कि जितेबाला 69 वार्ड रही कटक महानगर निगम पाखापाखि 450,800 भोटर रही तीनोटी निर्वाचन मंडली रही आपड़ जानते कटक बारवाटी जो रही पाखापाखि 32 वार्ड रही जहाँ विधायक महम्मद मुकीम हाथ में कांग्रेस हाथ में रही आपड़ जानते कटक चौद्वार जे बीजेडी दल हाथ रही निर्वाचन मंडली रही से 17-18 वार्ड रही सहित कटक सदर रही बीजेडी हाथ में रही निश्चित भाव में देखो जो बारवाटी जो रही 32 वार्ड ता कांग्रेस हाथ में रही निश्चित भाव में कौटना कौट ये गोटे चैलेंज हम उभय बीजेडी और बीजेपी गोटे मेयर लड़ापी कारण आप जानते जो भाई जैका जो भाई जंत्रणा देता जहाँफल कटक बारवाटी सीट को हरिया पड़ता विजु जनता दल को से बारवाटी निर्वाचन मंडली एवं कांग्रेस हाथ में रही ये गोटे बड़ चैलेंज हम आपड़ जानते राज्यसभा को जोबले जाते सुभाष सिंह को टिकेट मिलता विजु जनता दल पक्षर एवं से सीधा सड़क मेयर पद पर निर्वाचन लड़ाक जाऊँगी प्रथम थर पर लड़ाक जाता गोटे चैलेंज हम आप जानते अभिज्ञता रही राजनीति में सीपीआईएम रु सीपीआईएम रु सी विजु जनता दल सामिल होते अभिज्ञता रही कितु गोटे चैलेंज हम ये कि जेहेतु बारवाटी निर्वाचन मंडलटी कांग्रेस हाथ में रही अधिकांश वार्ड रही 32 वार्ड रही निर्वाचन मंडल में ये गोटे बड़ चैलेंज हम और महिला को देखिए जेहेतु कांग्रेस प्रार्थी निश्चित भाव में जेहेतु महिला प्रार्थी रही दुई दुई थर कर्पोरेटर कांग्रेस गिरीवाड़ा बेहरा हो सारी लोकप्रियता रही अपरपटे सुभाष सिंह कथा कहतु तर राजनैतिक अभिज्ञता रही गोटे बीजेपी आज तार मेयर प्रार्थी घोषणा कर हिसाब से मेयर पद पर त्रिमुखी लड़ई हे बोली जहाँ आलोचना एवं करपटे सुभाष सिंह को जितेबाला मेयर पद घोषणा कराला अनेक लोक कटक अनेक जो प्रार्थी आशायी थे विजु जनता दल रुणु मन कि दल में सामिल कर लड़ा ये भी गोटे चैलेंज हम कारण आशायी जी थे मेयर पद पर रंजन विश्वाल ना सामने आसला सुभाष सिंह ना सामने आसला तेणु जेहेतु सुभाष सिंह को टिकेट मिल सारी तेणु जी आशायी थे जी एवं असंतुष्ट अच्छा जे असंतुष्ट करेंगे निश्चित भाव में जेहेतु टिकेट न मिली मनवार आवश्यकता रही मन कि वार्ड जो भोटर अच्छा मनवार आवश्यक रही तेणु विजु जनता पर सहज हम ना गोटेपटे जैकार जंत्रणा लोक अनुभव कर मौलिक समस्या रास्ताघाट समस्या कथा कहतु ड्रेन समस्या कहतु ये तो लगी रही है आप जानते कटक टे वर्षा हेल्ले जो भाई घर भितर पा पशि जाए तेणु ये गोटे बड़ चैलेंज हम लोक मैंने जेहेतु सीधा सड़क भोट दौर भोट प्रक्रिया रही एथरक निर्वाचन में मेयर को सीधा लोक बाछे तेणु ये गोटे बड़ चैलेंज हम प्रमुख दल मानी बिल्कुल जी कथा विश्वजित आप कहते जी बहुत किसी चैलेंजिंग रण गुरु दायित्व मिलला दायित्व परवर्त समय गोटे कड़ा टक्कर हम मत एक पूरा दर्शाऊँच कड़ा टक्कर भितर कितु रणनीति केमती प्रस्तुत करेंगे केमती मुकबिला करेंगे एत सब समस्या रही एभली कड़ा टक्कर भितर केमती मुकबिला करेंगे
ଦେଖନ୍ତୁ ମୁଁ ଯେଉଁଭଳି କହୁଥିଲି କି ଯେ ଗିରିବାଳା ବେହେରା ଯେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ମେୟର ପ୍ରାର୍ଥୀ, ସେ ଦୁଇ ଦୁଇ ଥର କର୍ପୋରେଟର ମଧ୍ୟ ହୋଇଛନ୍ତି, ତାଙ୍କର କଟକ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି, ତେଣୁ ସୁବାସ ସିଂ ପ୍ରଥମ ଥର ପାଇଁ ନିର୍ବାଚନ ଯଦି ବା ଲଢ଼ୁଛନ୍ତି କିନ୍ତୁ ରାଜନୈତିକ ଅଭିଜ୍ଞତା ରହିଛି ତାଙ୍କ ପାଖରେ ଏବଂ ସେ ଆପଣ ଶ୍ରମିକ ନେତା ମଧ୍ୟ ରହିଥିଲେ, ତେଣୁ କଟକରୁ ଯେହେତୁ ସେ ଶ୍ରମିକ ନେତା ଭାବେ ଲଢ଼ୁଥିଲେ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ରହିଛି ଯଦି ବା ସେ ଲଢ଼ୁଛନ୍ତି ପ୍ରଥମ ଥର ପାଇଁ ନିର୍ବାଚନ, ତେଣୁ ଯେହେତୁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଛି ଏବଂ ଅନ୍ୟପଟେ ବିଜେପି ମଧ୍ୟ ଆଉ କିଛି ସମୟ ପରେ ତା'ର ପ୍ରାର୍ଥୀ ଘୋଷଣା କରିବ, କଂଗ୍ରେସ ମଧ୍ୟ ଘୋଷଣା କରିସାରିଛି, ତେଣୁ ଲୋକପ୍ରିୟତା ଆଉ ଗୋଟିଏ ହେଉଛି ୱାର୍ଡ଼, ଯେଉଁ ୱାର୍ଡ଼ ଆପଣ ଜାଣିଛନ୍ତି 69 ୱାର୍ଡ଼ରୁ 36 ରହିଥିଲା ବିଜୁ ଜନତା ଦଳ ହାତରେ, 10 ରହିଥିଲା ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ ଏବଂ 9 କଂଗ୍ରେସ ଜିତିଥିଲା ଏବଂ 4 ବିଜେପି ଜିତିଥିଲା, ତେଣୁ ଏଇ ଯେଉଁ ୱାର୍ଡ଼ଗୁଡ଼ିକ ନିଶ୍ଚିତ ଭାବେ 36 ୱାର୍ଡ଼ରେ ଯେଉଁ ରହିଛି ଅସନ୍ତୁଷ୍ଟ ପ୍ରାର୍ଥୀ ମଧ୍ୟ ଅନେକ ରହିଛନ୍ତି, ଆମେ ଦେଖୁଛୁ ୱାର୍ଡ଼ ଯେଉଁ ରହିଛି ଯେଉଁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଅନେକ ରହିଛନ୍ତି, ତେଣୁ ଯେହେତୁ ଆଶାୟୀ ପ୍ରାର୍ଥୀ ଅନେକ ତାଙ୍କୁ ଟିକେଟ୍ ମିଳୁନାହିଁ, ତେଣୁ କାହାକୁ କିଭଳି ଭୋଟ୍ ଦେବେ ଯେହେତୁ ଏଥର ଜନତା ଜନତା ନାହିଁ। ତାହା ସହିତ ଆମର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି ଯେ ଆଜି ମୋତେ ଏହି ପ୍ରକାର ସୁଯୋଗଟିଏ ଦେଇଥିବାରୁ। ଆଉ ତା ସହିତ ଆମର ବ୍ରହ୍ମପୁର ବାସିନ୍ଦା ଏବଂ ତା ସହିତ ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଏମ୍ପି ଶ୍ରୀ ଚନ୍ଦ୍ରଶେଖର ମହୋଦୟ, ସାହୁ ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟଙ୍କ ସହିତ ଛାତ୍ର, ମହିଳା, ଯୁବ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବିଜୁ ପରିବାର ଏବଂ ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଯେ ସେଇମାନଙ୍କର ଯେଉଁ ଆସ୍ଥା, ଏହି ଆସ୍ଥାରୁ ମୋତେ ଆଜି ଏ ପ୍ରକାର ସୁଯୋଗ ମିଳିଲା। ବ୍ରହ୍ମପୁରରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି, ଅପରାଧରୁ ଆରମ୍ଭ କରିକି ନାଗରିକ ସମସ୍ୟା ସବୁକିଛି, ଆପଣ ନୂଆ ଚେହେରା ପ୍ରଥମ ଥର ପାଇଁ ଇଲେକ୍ଟ ହେବେ, ଅନେକ ଅଭିଯୋଗ ଶୁଣିବାକୁ ମିଳିବ। ନାଇଁ, ମୁଁ ନୂଆ ଚେହେରା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ କଥା ଦେଇଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେ କଥାକୁ ସେ ସମାଧାନ କରିପାରିଛନ୍ତି। ବିଶେଷ କରି ଆମର ଜଳ ସମସ୍ୟା ଥିଲା ଯାହାକି ଜାନିବଲି ପ୍ରୋଜେକ୍ଟରେ ତାହା ସମ୍ପୂର୍ଣ୍ଣ ଅଧା ପ୍ରାୟ ସରିଆସିଛି ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ବିଭିନ୍ନ ଜାଗାରେ ଫ୍ଲାଏଓଭର ତିଆରି ହୋଇଛି ଏବଂ ସଫେଇ କାମ ପାଇଁ ସବୁ କାମ ଚାଲିଛି, ଡ୍ରେନ୍ ରାସ୍ତା ସବୁ କାମ ଚାଲିଛି, କ୍ରାଇମ୍ ବର୍ତ୍ତମାନ ନାହିଁ କହିଲେ ଚଳେ। ଆଉ ମୁଁ ନୂଆ ଚେହେରା ନୁହେଁ, ମୁଁ ତିନି ଥରର କାଉନସିଲର ଏବଂ ଦୁଇ ଦୁଇ ଥରର କର୍ପୋରେଟର ଏବଂ ବିଜୁ ଜନତା ଦଳର ଭିଜନକୁ ମୁଁ ଭଲ ଭାବେ ଜାଣିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ଅନ୍ୟାନ୍ୟ ଯେଉଁ ସମସ୍ୟା ଥିବ ତାକୁ ସମାଧାନ ଆମେ କରିପାରିବୁ ବୋଲି ଦୃଢ଼ ପ୍ରତିଜ୍ଞା। ନାଇଁ, ଆମ ପାଇଁ କେହି ବି କଣ୍ଟା ହେବେ ନାହିଁ, କାହିଁକି ନା 4.5 crore ଜନତା ବିଜୁ ଜନତା ଦଳ ଉପରେ ଭରସା ରଖିଛନ୍ତି ଏବଂ ଆପଣମାନେ ଜଷ୍ଟ ଏବେ ଯେଉଁ ଯାଇଥିଲା ପଞ୍ଚାୟତ ଇଲେକ୍ସନ ଯାଇଛି ସେଇଥିରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ ଯେହେତୁ ଆମର ମୂଳ ଲକ୍ଷ୍ୟ, ସେଥିପାଇଁ ଆମେ ଆମର ଅନ୍ୟ ଦଳ କେହି ବି କଣ୍ଟା ନୁହନ୍ତି, ଆମେ ମାନେ ଲୋକଙ୍କ ପାଇଁ କାମ କରିବା ହେଲା ଆମର ପ୍ରମୁଖ। ତ ଆପଣମାନେ ସିଧାସଳଖ ଶୁଣୁଥିଲେ ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ଘୋଷଣା ହୋଇଥିବା ବା ବ୍ରହ୍ମପୁର ମହାନଗର ନିଗମ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ସଂଘମିତ୍ରା ଦଳଙ୍କର ଯାହା ପ୍ରତିକ୍ରିୟା ଆସି ପହଞ୍ଚିଥିଲା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇସାରିଛି, ଗୁରୁ ଦାୟିତ୍ୱ ମିଳିସାରିଛି, କେତେ ଚ୍ୟାଲେଞ୍ଜିଂ ରହିବ? ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ଭୁବନେଶ୍ୱରର ମେୟର ପ୍ରାର୍ଥୀ ହୋଇଛନ୍ତି ବିଜେଡି ପକ୍ଷରୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ଏଠି ପହଞ୍ଚିଛନ୍ତି, କିଛି ସମୟ ପରେ ଯିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଯାହା ଆପଣ କହୁଥିଲେ ଯେଉଁ ଚ୍ୟାଲେଞ୍ଜ କଥା ବାରମ୍ବାର କହୁଥିଲେ ଯେ କେଉଁ ସବୁ ଚ୍ୟାଲେଞ୍ଜ ରହିବ, ଉଭୟ ଆମେ ଯଦି ଦେଖିବା ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର 3 ପ୍ରମୁଖ ସହର ଆମ ରାଜ୍ୟର ଏବଂ ଏହି 3 ସହରର ଯେଉଁ ବିକାଶ ଏବଂ ତା ସହିତ ସମସ୍ୟା ସମଗ୍ର ରାଜ୍ୟବାସୀଙ୍କ ଏହି 3 ସହର ଉପରେ ନଜର ରହିଥାଏ। ଆମେ ଚାଲନ୍ତୁ ସିଧା ପ୍ରତିକ୍ରିୟା ନେବା, ଆମ ସହିତ ସଂଘମିତ୍ରା ଦଳେଇ ଏଠାରେ ଉପସ୍ଥିତ ଅଛନ୍ତି, ବ୍ରହ୍ମପୁରର ବିଜେଡ଼ି ମେୟର ପ୍ରାର୍ଥୀ ଯିଏ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସିଏ ଆଶା ରଖୁଛନ୍ତି, ଆଉ କିଛି ସମୟ ପ୍ରତିକ୍ରିୟା ନେବା, ଯେହେତୁ ବର୍ତ୍ତମାନ ସମସ୍ତେ ପ୍ରତିକ୍ରିୟା ନେବା ପାଇଁ ଚିନ୍ତା, ସମସ୍ତେ ପ୍ରତିକ୍ରିୟା ନେଉଛନ୍ତି, ତେଣୁ କିଛିଟା ଅସୁବିଧା ହେଉଛି, କିନ୍ତୁ ଆମେ ପୁଣି ପ୍ରତିକ୍ରିୟା ନେବା। ଏବଂ ଯାହା ଆପଣ କହୁଥିଲେ କଟକ ପାଇଁ ଅନେକ ସମସ୍ୟା, କଟକ ସହରବାସୀଙ୍କର ଅନେକ ସମସ୍ୟା ରହିଛି, କାରଣ ପାଖାପାଖି ଆମେ ଯଦି ଦେଖିବା ଦୀର୍ଘ ଦିନ ଧରିକି ସେଠି ପୌର ନିର୍ବାଚନ ହୋଇନଥିଲା, ତେଣୁ ସେଠି ବର୍ତ୍ତମାନ ପୌର ନିର୍ବାଚନ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ 3 ଦଳ ପାଇଁ ଯେ ସେଠି କେଉଁ କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବେ ପ୍ରାର୍ଥୀମାନେ, ବିଭିନ୍ନ ଦଳ
ଏବଂ ତା ସହିତ କିପରି ଭାବେ ଲୋକମାନଙ୍କ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହିବେ, କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ ଏବଂ କେତେ ଖୁସି ଆପଣ? ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇଦେଇଛି। ଏ କଥା ଯଦି ମୋତେ ପ୍ରାର୍ଥିନୀ ଭାବେ ବାଛିଛନ୍ତି ତାହେଲେ ନିଶ୍ଚୟ ଭାବେ ମୁଁ ଅତ୍ୟନ୍ତ ଖୁସି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଏବଂ ତା ସହିତ ସାଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନିହାତି ଭାବେ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି ଯେ ମୋତେ ସେ ଏ ପ୍ରକାର ଗୋଟେ ସୁଯୋଗ ଦେଇଥିବା। ନାଗରିକ ସମସ୍ୟା ଯାହା ରହିଛି, ବ୍ରହ୍ମପୁର ସହର ଯାହା ସମସ୍ୟା ରହିଛି ତାକୁ କେମିତି ଗୁରୁତ୍ୱ ଦେବେ? ଆପଣ ନାଗରିକ ସମସ୍ୟା କହିଲେ ଆପଣ ରାସ୍ତାଘାଟ କଥା ସହିତ, ଜାଗା ମିଶନ କଥା ସହିତ, ଜଳ ସମସ୍ୟା କଥା କହିଛନ୍ତି। ଏ ସବୁ ସମସ୍ୟାର ସମାଧାନ ବିଜୁ ଜନତା ଦଳ କରିଆସିଛି ଏବଂ ଆଗକୁ ଯାହା ରହିବ ଟିକେ ସବୁ ସମସ୍ୟା ଗୋଟେ ସମୟରେ ସମାଧାନ ହୋଇପାରିବ ନାହିଁ, ଯାହା ଫେଜ୍ ୱାଇଜ୍ ଅଛି ତାକୁ ଆମେ ସମାଧାନ କରିବା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା, ସେଇଠୁ ଆପଣ ବର୍ତ୍ତମାନ ବ୍ରହ୍ମପୁରରୁ ମେୟର ପ୍ରାର୍ଥୀ ଭାବେ ଲଢ଼େଇ ଲଢ଼ିବେ, କ'ଣ ଆପଣଙ୍କ ପାଇଁ କେତେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରୀକ୍ଷା ଆପଣଙ୍କୁ ଦେଇଛନ୍ତି ପାସ୍ ହେଇପାରିବେ କ'ଣ କରିବେ? ମୁଁ ମାନେ ଏ ଦଳରେ ପ୍ରାର୍ଥୀତ୍ୱ କରୁଥିବା ହେଲା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଏବଂ ଏଇ ଦଳକୁ ପ୍ରତି 4.5 କୋଟି ଲୋକ, ସାରା ଓଡ଼ିଶାର ଲୋକ ଭରସା କରିଛନ୍ତି। ଆପଣମାନେ ଦେଖିଥିବେ ପଞ୍ଚାୟତ ଇଲେକ୍ସନରେ ଏହା ସାବ୍ୟସ୍ତ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଜନସେବା କରିଆସିଛନ୍ତି, ଏହା ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ଜନସେବକ ଦଳ। ସେଥିପାଇଁ ଏ ଆମ କାମ ହେଲା ଆମେ ସେବା କରିବା। ପୂର୍ବରୁ ଆପଣ କର୍ପୋରେଟର ଥିଲେ ଏବଂ ଏବେ ମେୟର ପ୍ରାର୍ଥୀ ଅଛନ୍ତି, କେଉଁ ଫ୍ୟାକ୍ଟର କାମ କଲା? ଲବିରେ ଆମେ ଯାହା ଶୁଣୁଛୁ ବହୁ ସଂଖ୍ୟାରେ ଥିଲେ ପ୍ରାର୍ଥୀ। ପ୍ରଥମ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଆମେ ଶେଷ ନିଷ୍ପତ୍ତି ବୋଲି ଭାବିଥିଲୁ। ହୁଏତ ମାନେ ଯେଉଁ 3 ଥର ମୋର କାଉନସିଲର ଏବଂ କର୍ପୋରେଟର ମୁଁ ଯେଉଁ ଲୋକଙ୍କ ସାଙ୍ଗରେ କାମ କରିବା ଏବଂ ଲୋକଙ୍କ ସାଙ୍ଗରେ ସମସ୍ୟା ବୁଝିବାଟା ହୁଏତ ତାଙ୍କ ମନକୁ ଟାଣିଥିବ, ଯାହାଦ୍ୱାରା ସେ ପ୍ରଚାର ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରିବା, ଯାହା ଯାହା ପ୍ରୋଜେକ୍ଟ ହୋଇଛି, ଯାହା ଯାହା କାର୍ଯ୍ୟକ୍ରମ ହୋଇଛି ତାହା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ଯେଉଁ ସମସ୍ୟା ଆସିଛି ଆମେ ମାନେ ନିଷ୍ପତ୍ତି ନେବୁ, ମାନେ ଶପଥ ନେବୁ ଯେ ସେ କାମକୁ ଆମେ ପୂରଣ କରିବୁ। ଏ କଥା ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ସଂଘମିତ୍ରା ଦଳେଇ ଥିଲେ ବ୍ରହ୍ମପୁର ର ମେୟର ପ୍ରାର୍ଥୀ, ବିଜେଡି ପକ୍ଷରୁ ଆଜି ଘୋଷଣା କରାଯାଇଛି ବିଧିବଦ୍ଧ ଭାବେ, ଏବଂ 3ଟି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ବିଜେଡି ଘୋଷଣା କରିସାରିଛି, ଏବଂ ଯାହା ସଂଘମିତ୍ର ଦଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯାହା ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ରହିଛି ସେଗୁଡ଼ିକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ସେ କାର୍ଯ୍ୟ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯାହା ଆଶା ରଖିଛନ୍ତି ବ୍ରହ୍ମପୁର ସହରବାସୀ, ତାଙ୍କର ଆଶାକୁ କେତେ ପ୍ରତିଫଳିତ କରିପାରିବେ 3 ଦଳର ପ୍ରାର୍ଥୀ, ବିଶେଷ ଭାବରେ ବିଜେଡ଼ିର ପ୍ରାର୍ଥୀ ଯିଏ ସଂଘମିତ୍ର ଦଳେଇ, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍। ଇଏ ଆପଣମାନେ ରିଆକ୍ସନ ସିଧାସଳଖ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ରିଆକ୍ସନ ଆସି ପହଞ୍ଚୁଛି, ବ୍ରହ୍ମପୁର ମହାନଗର ନିଗମ ପାଇଁ ପ୍ରାର୍ଥୀ ଯଦିଓ ଘୋଷଣା ହୋଇସାରିଛି, ସଂଘମିତ୍ରା ଦଳଙ୍କ ନାଁ ସାମ୍ନାକୁ ଆସିଛି, କିନ୍ତୁ କିଭଳି ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ? ଯଦିଓ ବିଜେଡି ପକ୍ଷରୁ ବର୍ତ୍ତମାନ ନାମ ଘୋଷଣା କରାଯାଇଛି, କିନ୍ତୁ ଅନେକ କିଛି ଦାୟିତ୍ୱ ମିଳିବା ପରେ ଅନେକ କିଛି ରଣନୀତି ପ୍ରସ୍ତୁତ କରିବାକୁ ମଧ୍ୟ ବର୍ତ୍ତମାନ ଲାଗି ପଡ଼ିବେ। ପୁଣି ଥରେ ଫେରିବେ ବିଶ୍ୱଜିତ ଆପଣଙ୍କ ନିକଟକୁ। ବିଶ୍ୱଜିତ, ବର୍ତ୍ତମାନ ଆମେ ଶୁଣୁଥିଲୁ ବ୍ରହ୍ମପୁର ମହାନଗର ନିଗମ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି ସଂଘମିତ୍ରା ଦଳେଇ, ତାଙ୍କର ମଧ୍ୟ ରିଆକ୍ସନ୍ ଶୁଣିଥିଲୁ, କିନ୍ତୁ ବିଜେଡି କଟକ କଥା ଯଦି ଆମେ କହିବା, କଟକରେ ସୁବାସ ସିଂଙ୍କ ନାଁ ସାମ୍ନାକୁ ଆସିଛି, ତ କେତେ ଚ୍ୟାଲେଞ୍ଜିଂ ରହିବ, କ'ଣ ସବୁ ଷ୍ଟ୍ରାଟେଜି ରହିବ, ମୁଖ୍ୟତଃ କିଭଳି ଲଢ଼େଇ ହେବ ଆପଣ ଦେଖୁଛନ୍ତି? କଂଗ୍ରେସ ପକ୍ଷରୁ ଯଦିଓ ବର୍ତ୍ତମାନ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ତ ବିଜେଡି ଆଉ କଂଗ୍ରେସ ଏସବୁ ଭିତରେ ବିଜେପି, ତ ତ୍ରିମୁଖୀ ଲଢ଼େଇ ହେବ ବୋଲି ଏକଥା ମଧ୍ୟ ଆଶା ଆଶଙ୍କା କରାଯାଉଛି, ତ ମୋଟାମୋଟି କିଭଳି ଦେଖୁଛନ୍ତି ଏ ପୁରା ଚିତ୍ରକୁ? ନିଶ୍ଚୟ ଭାବରେ ଯାହା ଏବେ ଆଲୋଚନା ଚାଲିଛି କି ତ୍ରିମୁଖୀ ଲଢ଼େଇ ହେବ ବୋଲି ଏବେ ଆଲୋଚନା ଚାଲିଛି, ଆପଣ ଜାଣିଛନ୍ତି ଯିଏ ବାରବାଟୀ ବିଧାୟକ ରହିଛନ୍ତି ମହମ୍ମଦ ମୁକିମ, ଯେତେବେଳେ ମହିଳାଙ୍କୁ ମେୟର ପ୍ରାର୍ଥୀ ଘୋଷଣା କଲେ ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା ବିଜେପି ଏବଂ ବିଜେଡ଼ି ମଧ୍ୟ ମହିଳାଙ୍କୁ ପ୍ରାର୍ଥୀ କରିପାରେ, କିନ୍ତୁ ତା'ର ଅବସାନ ଘଟିଛି ଏବଂ ବିଜୁ ଜନତା ଦଳ ତା'ର ମେୟର ପ୍ରାର୍ଥୀ ସୁବାସ ସିଂଙ୍କୁ
घोषणा करिछि, नाम घोषणा करिछि। एवं गोटे बड़ कथा होउछि सुभाष सिंह जदि बा प्रथम थर निर्वाचन लड़ाक जाऊँगी आप जानते राज्य सांसद सांसद हिसाब से अभिज्ञता रही सहित राजनैतिक अभिज्ञता जदि रही कि राजनीति के लड़ी नथिले प्रथम थर पर राजनीति लड़ुंट गोटे चैलेंज रीन प्रमुख दल जेहेतु कटक हूँ 69 वार्ड विशिष्ट महानगर निगम तेणु ये 69 वार्ड में आप जानते मुझे जो भाई कहती पूर्व 36 रही है विजु जनता दल हाथ में 10 इंडिपेंडेंट कैंडिडेट विजय लाभ करते 2014 में 4 रही है बीजेपी हाथ में और कांग्रेस हाथ में 10 रही है तेणु ये गोटे बड़ चैलेंज हम कि जेहेतु प्रथम थर पर मेयर इलेक्शन सीधा सड़क निर्वाचन होती लोके भोट देते तेणु ये गोटे बड़ चैलेंज हम तीन प्रमुख दल आ गए बड़ कथा हूँ बड़ फैक्टर हूँ कटक समस्या कटक समस्या नहीं कि जी लड़ब ताकू लोक विश्वास ने विश्वास को ने कि आप जानते जो भाई जैकिया कटक जंत्रणा देता लोक आज भी जुजुंट से जैकिया जंत्रणा ड्रेन समस्या कथा कहतु एवं लाइट समस्या कथा कहतु पानी समस्या कथा ये सब समस्या कटक सहर रही आप जानते टी वर्षा हेल्ले कटक जो भाई पा जमी थाए घरे पा पशुए तेणु कटक गोटे चैलेंज हम प्रमुख हम जो जैका जंत्रणा मुकलवा गोटे प्रमुख हम निर्वाचन मुदा हम विरोधी जैका को लेकिन लोकों पाखक जी एवं विजु जनता दल जे मेयर रही से विकास को लेकिन लोकों पाखक जी कि लोक जिते बड़े हईराण हरकत होती तेणु निश्चित भाव लोक विश्वास क्या नौकर क्यों प्रार्थी विश्वास क्यों दल को विश्वास को नौकर ये हम तो नजर रु गोटे बड़ कथा जेहेतु 69 वार्ड में 3 निर्वाचन मंडली रही गोटे हूँ कटक सदर निर्वाचन मंडली जो 5 वार्ड रही कटक 14 निर्वाचन मंडली जो 17 वार्ड रही कटक बारवाड़ी जो 32 वार्ड रही से ही 32 वार्ड जो कटक बारवाड़ी निर्वाचन मंडली कांग्रेस हाथ में रही तेणु गिरीवाला बेहरा जी रही दुई दुई थर कॉर्पोरेटर प्रार्थी जीति तेणु लोक सहित सी मिशिंट बुली लोक समस्या सहित जड़ित अच्छा तेणु विजु जनता दल हूँ बीजेपी जो मेयर प्रार्थी रही गोटे चैलेंज हम जेहेतु 32 वार्ड बारवाड़ी निर्वाचन मंडली रही तेणु से निर्वाचन मंडली एवं कांग्रेस हाथ में रही ये गोटे बड़ चैलेंज हम बिल्कुल विश्वजीत आप जो क्या कहते हैं गोटे बड़ चैलेंज सृष्टि करूँ आउ गोटे कथ आस जदि लोकर विश्वास जीति पारे कि कटक प्रमुख जो सब समस्या रही ड्रेनेज समस्या कथा कहतु परिमल व्यवस्था कहतु ये जो सब समस्या रही से समाधान से समस्या सब समाधान किभली हम मु तो प्रथम मो दलर नेता विजु जनता दल सभापति श्रीजुक्त नवीन पटनायक को धन्यवाद देवी जे मो भाई जन साधारण लोक आस्था प्रकट कर विश्वास करदी आपड़ देखिए भुवनेश्वर मेयर कथा निश्चित भाव यहाँ गोटे केवल गुरुत्वपूर्ण पदवी नुहे गोटे दायित्वपूर्ण पदवी आउ मंदिर मालिनी यो भुवनेश्वर सहर केवल ओडिशार राजधानी नुहे ओडिशार प्रत्येक कोण अनुकोण कथा कहतु बा प्रत्येक श्रेणी प्रत्येक वर्गर प्रतिनिधित्व करुवनेश्वर तेणु यो मेयर पदवीटी हूँ बहुत बड़ चैलेंजिंग जब समस्त आशीर्वाद रे भुवनेश्वरवासी आशीर्वाद रे निश्चित भाव में विजु जनता दल यटा को जितब खाली जितब नहीं नुह मानव मुख्यमंत्री जो स्वप्न रही भुवनेश्वर को नंबर वन सिटी में परिणत करने भुवनेश्वर को स्लम फ्री करने भुवनेश्वर प्रत्येक व्यक्ति सभाशेष व्यक्ति पाखे समस्त मौलिक सुविधा पहुँचवाई भुवनेश्वर को गोटे स्वच्छ सहर भाव में जमी नंबर वन हो दिगरे समस्त कार्यक्रम विजु जनता दल कर क्वेश्चन रही ओडिशार सबुठ बड़ सहर एवं राजधानी जदि आपर विजय हुए राजधानी दायित्व आप रही तो राज्य राजधानीवासी विभिन्न समस्या रही है और स्मार्ट सिटी एवं भुवनेश्वर तेज केमी सब मैनेज करेंगे एसबू को विरोधी प्रार्थी दौरान सहित केमी लड़े हम देखु जो विकास कथा आसत विरोध कथा आसूनी से आम समस्ते सांग होम करजु जनता दल से विश्वास कै लोक सहित विश्वास कै लोकर काम करवा हूँ तार प्राथमिकता मुझक गोटे कथा कौचि जे जो स्मार्ट सिटी कथ कहले नंबर वन सिटी कथ कहले निश्चित भाव में ये गोटे चैलेंजिंग जी भी रहा जड़े कहीं करेंगे यहाँ गोटे टीम वर्क प्रत्येक मेयर एवं प्रत्येक कर्पोरेटर 67 कर्पोरेटर रे भुवनेश्वर म्यूनिशिपाटर प्रत्येक कर्मकर्ता कमिशनर को लेकिन
ତଳ ଲୋକଟି ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଏଥିରେ ସହଯୋଗ ରହିବା ଦରକାର ଏବଂ ଭୁବନେଶ୍ୱରବାସୀଙ୍କର ମଧ୍ୟ ସହଯୋଗ ରହିବା ଦରକାର ସମସ୍ତେ ମୁଁ ଭାବୁଛି ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବେ ଏବଂ ବିଜୁ ଜନତା ଦଳ ସହିତ ଆଶୀର୍ବାଦ କରିବେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ଆମେ ସାକାର କରିବା ଯେ ସମସ୍ତେ ମିଶିକି ଯେ ଏଇଟାକୁ ନମ୍ବର ୱାନ୍ ସିଟି ହେବ ଏବଂ ଖାଲି ନମ୍ବର ୱାନ୍ ସିଟି ହେବ ନେଇ ଆମେ ପୃଥିବୀର ଯେଉଁ ପ୍ରାନ୍ତରେ ରହିଲେ ବି ଆମେ ଗର୍ବ କରିବା କି ୱେୟାର ଫ୍ରମ୍ ଭୁବନେଶ୍ୱର। ବହୁତ ଧନ୍ୟବାଦ ଏବଂ ପୁଣିଥରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆମେ ଆଲୋଚନା କରୁଥିଲେ ବିଜେଡ଼ିର ମେୟର ପ୍ରାର୍ଥୀ ଯିଏ ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, ଏବଂ ସେ ଯାହା କହିଲେ ଯେ ସ୍ମାର୍ଟ ସିଟିର ବିକାଶ ଦିଗରେ କିପରି ଭାବେ କାର୍ଯ୍ୟ କରିପାରିବେ ସେ ସବୁ ମୁଦ୍ଦାକୁ ନେଇକି ସେ ଲୋକମାନଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ, ଏବଂ ଯାହା ଆମେ ଯାହା ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ଆଶା ରଖିକି ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଛି, ମେୟର ଟିକେଟ୍ ଦେଇଛି ଭୁବନେଶ୍ୱର ପାଇଁ, ତା ଉପରେ ସେ ତାକୁ କେମିତି ସଫଳତାର ସହିତ ପ୍ରତିପାଦିତ କରିବେ ସେ ଦିଗରେ ସେ ନିଶ୍ଚିତ ଭାବରେ କାମ କରିବେ ବୋଲି କହିଛନ୍ତି। କିନ୍ତୁ ଚ୍ୟାଲେଞ୍ଜ କଥା ଯାହା ଯେତେବେଳେ ଆମେ ଦେଖିଥାନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟିର ମେୟର ଯିଏ ହେବେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ, କାରଣ ଭୁବନେଶ୍ୱରରେ ପରିମଳ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଏଠାକାର ରାସ୍ତାଘାଟ ଏବଂ ଲୋକମାନଙ୍କର ସାଧାରଣ ପ୍ରତିଦିନର ବିଭିନ୍ନ ସମସ୍ୟା ରହିଥାଏ ସେସବୁ ଉପରେ ବି ମଧ୍ୟ ଦୃଷ୍ଟି ଦିଆଯିବ, କାରଣ ଅନେକ ଦିନ ଧରିକି ଏଠି କୌଣସି ଜନପ୍ରତିନିଧି ନଥିଲେ। ପୂର୍ବରୁ ଅନନ୍ତ ନାରାୟଣ ଜେନା ଥିଲେ ଏଠାକାର ମେୟର, ତାପରେ ପରେ ଯେହେତୁ ପୌର ନିର୍ବାଚନ ହୋଇନଥିଲା ଲଗାତାର ଭାବେ ଅନେକ କିଛି ବର୍ଷ ଧରିକି ଏଠି ଯେଉଁ ନା କେହି କର୍ପୋରେଟର ଥିଲେ ନା କେହି ମେୟର ଥିଲେ, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସୁଲୋଚନା ଦାସ ଭୁବନେଶ୍ୱର ପାଇଁ, କଟକରେ ସୁବାଷ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳଙ୍କ ପାଇଁ। ବର୍ତ୍ତମାନ ଯେଉଁ କଥା ପ୍ରଦୀପ ଆପଣ ଆମକୁ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ବିଜେଡି ଯଦିଓ ନାମ ଘୋଷଣା କରିସାରିଛି କିନ୍ତୁ କେତେ ଚ୍ୟାଲେଞ୍ଜିଂ ରହିବ, କ'ଣ ରଣନୀତି ପ୍ରସ୍ତୁତ କରିବେ ଏବଂ କିଭଳି ଲଢ଼େଇ ହେବ ତା ଗୋଟିଏ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ତମାମ ସୂଚନା ପାଇଁ, ଏବଂ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା।